ନମସ୍କାର। ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ବିଜେଡ଼ିରେ ସଂଖ୍ୟାଲଘୁଙ୍କୁ ଅଣଦେଖା, ଏଇଥିପାଇଁ ଯେ ବାସ୍ତବରେ ବିଜୁ ଜନତା ଦଳ ସରକାର 16 ବର୍ଷ ହେଲା ଶାସନରେ ଅଛି। ଯେଉଁମାନେ ସଂଖ୍ୟାଲଘୁ ଶ୍ରେଣୀରେ ଅଛନ୍ତି ସେମାନଙ୍କୁ କେତେ ଦୂର ବିଜୁ ଜନତା ଦଳ ନଜରରେ ରଖିଛି ତାହା ସବୁଠୁ ବଡ଼ ଆଲୋଚନାର ବିଷୟ। ଏବଂ ସବୁଠୁ ବଡ଼ କଥା ଏବେ ଚର୍ଚ୍ଚାକୁ ଆସୁଛି ଯେ ନବୀନଙ୍କୁ ଇଦ୍ ମନା, ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ମୁସଲିମ କମ୍ୟୁନିଟିକୁ କେତେ ଦୂର ସହଯୋଗ କରିଛନ୍ତି ଏବଂ 16 ବର୍ଷ ଭିତରେ ସେମାନଙ୍କର ଯେଉଁ ସମସ୍ୟା ଅଛି ତାକୁ କେତେ ଦୂର ସମସ୍ୟାର ସମାଧାନ କରିଛନ୍ତି, ଏହାକୁ ନେଇ ଆଜିର ବିତର୍କ। ବିତର୍କରେ ଭାଗ ନେବେ ସୟଦ ବରକତ ଅଲ୍ଲୀ ତନବୀର, କୋଡ଼ିନେଟର ଓଡ଼ିଶା ମୁସଲିମ ଡେଭଲପମେଣ୍ଟ କାଉନସିଲର ସୁଲତା ଦେଓ, ବିଜେଡ଼ି ନେତ୍ରୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତନବୀର, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ଆପଣଙ୍କ ଅଭିଯୋଗରୁ ଆଜିର ବିତର୍କ ଆରମ୍ଭ ହେବ। କ'ଣ ଅଭିଯୋଗ ରହିଛି ବିଜୁ ଜନତା ଦଳ ସରକାର ଉପରେ? ମୁସଲିମ କମ୍ୟୁନିଟିକୁ କିଭଳି ଭାବେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କି ପ୍ରକାର ପ୍ରତିଶ୍ରୁତି ପୂରଣ ହୋଇଛି? ଦେଖନ୍ତୁ, ଆମେ ଯେତେବେଳେ କଥାବାର୍ତ୍ତା କରିବା, ଖାଲି ମୁସଲିମ କହିବିନି, ମୁଁ କହିବି ଯେ ମାନେ ସଂଖ୍ୟାଲଘୁ, ମାନେ ସେଥିରେ ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ ଏମାନେ ସମସ୍ତେ ବି ଆସୁଛନ୍ତି। ତ ହାରାହାରି ଦେଖିବାକୁ ଗଲେ ଆରାଉଣ୍ଡ 10% ହେଇଯାଉଛନ୍ତି ମାଇନରିଟିଜ୍ ଇନ୍ ଓଡ଼ିଶା। ତ ଦ୍ୟାଟ୍ ମିନ୍ସ ଆରାଉଣ୍ଡ 40-45 ଲାକ୍ଷ ହେଉଛନ୍ତି ପପୁଲେସନ୍ ୟାଙ୍କର, ସଂଖ୍ୟାଲଘୁଙ୍କର। ଇଟ୍ ଇଜ୍ ମାନେ ଏଇଟା ଗୋଟେ ବଡ଼ ସଂଖ୍ୟା ଅଛି। ଏମାନେ ଏଇ ଦେଶର ମୂଳ ନିବାସୀ ଅଛନ୍ତି, ରାଜ୍ୟର ମୂଳ ନିବାସୀ ଅଛନ୍ତି। ଏଇଟା ସରକାରର ଦାୟିତ୍ୱ ଯେ ତାଙ୍କର କ'ଣ ସୁବିଧା ସୁବିଧା ଅଛି ତା ବୁଝିବା କଥା। ଆଉ ଆମର କନଷ୍ଟିଟ୍ୟୁସନ୍, ସମ୍ବିଧାନରେ ଏଇଟା ଦିଆଯାଇଛି 2 ପ୍ରକାର ମାଇନରିଟିଜ୍ ଅଛନ୍ତି, ଗୋଟେ ହେଉଛି ଏମିତି ରିଲିଜିୟସ୍ ମାଇନରିଟି ଆଉ ଗୋଟେ ହେଉଛି ଲିଙ୍ଗୁଇଷ୍ଟିକ୍ ମାଇନରିଟି। 2 ଜଣଙ୍କୁ ରାଇଟ୍ ଦିଆଯାଇଛି କି ସେମାନେ ନିଜର ମାନେ ଧର୍ମ ହଉ କି ତାଙ୍କର ଭାଷା ହଉ, ସେମାନେ ତାକୁ ମାନେ ପ୍ରଚାର କରିପାରନ୍ତି, ତାକୁ ପ୍ରସାର କରିପାରନ୍ତି ଆଉ ତାକୁ ବଞ୍ଚେଇକି ରଖିପାରନ୍ତି। ତ ସରକାର ସୁଯୋଗ ଦେବା କଥା, କିନ୍ତୁ ଆମେ ଯଦି ଦେଖିବା, ମୁଁ ଆଜ୍ ଏ ସୋସିଆଲ୍ ଆକ୍ଟିଭିଷ୍ଟ ମୁଁ ଆପଣଙ୍କୁ କହୁଛି, ଇଏ 16 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ସବୁ ଦେଇଥିଲେ ମତଲବ ବିଜେଡି ସରକାର, ଗୋଟେ ସିମ୍ପଲ୍ କଥା ହେଉଛି ଯେ ମାଇନରିଟି କମିଶନ ଗୋଟେ ନିଅନ୍ତୁ। ଏଇଟା ହେଉଛି ଗୋଟେ ଆକ୍ଟ ଅଫ୍ ପାର୍ଲିଆମେଣ୍ଟରେ ହେଇଥିଲା କି ମାଇନରିଟି କମିଶନ ତିଆରି କରିବାର ଦାୟିତ୍ୱ ହେଉଛି ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାଇନରିଟି କମିଶନ ଚେୟାରମ୍ୟାନ୍ କଟକକୁ ଆସିଥିଲେ, ଅଜାତ ହବି ବୋଲି ଆମେ ତାଙ୍କ ସାଙ୍ଗରେ ଦେଖା କରିଥିଲୁ, ସେ କହିଲେ ଦେଖନ୍ତୁ ଏଇଟା ହେଉଛି ରାଜ୍ୟର କାମ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ନୁହେଁ, ଏଇଟା ରାଜ୍ୟକୁ ମାଇନରିଟି କମିଶନଟା ଏଇଟାକୁ ତିଆରି କରିବ। ତେବେ ଇଏ 16 ବର୍ଷ ଭିତରେ ପ୍ରାୟ 100 ଅନୁଷ୍ଠାନ ଯାଇକି ତାଙ୍କୁ ଖ୍ରୀଷ୍ଟିଆନ ମୁସଲିମ ସମସ୍ତେ ଅନୁରୋଧ କରିଛନ୍ତି ଯେ ଆପଣ କାହିଁକି ଏଇଟାକୁ ଆସେମ୍ବ୍ଲିରେ ଫ୍ଲୋରରେ ବି ଏଇଟା ଡିସ୍କସନ୍ ହେଇଛି ଯେ କାହିଁକି ଆପଣ ମାଇନରିଟି କମିଶନ ଗଠନ କରିପାରନ୍ତୁ, କରିବୁ କରିବୁ କରିବୁ, ଆଜି ଯାଏଁ ସେଇଟା ମାଇନରିଟି କମିଶନ ଗଠନ ହେଇନି। ମାନେ ଯୋଉଟାକି ବହୁତ ନୂଆ ନୂଆ ଯେଉଁ ଷ୍ଟେଟ୍ ଅଛି, ଶ୍ରୀଯୁକ୍ତ ତନବୀର, ଆପଣ ମୋତେ ସ୍ପଷ୍ଟ କରନ୍ତୁ, ଆପଣ କହିଲେ 45 ଲକ୍ଷରୁ ଅଧିକ ଏବେ ସଂଖ୍ୟାଲଘୁ ଶ୍ରେଣୀର ବ୍ୟକ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମସ୍ୟା କ'ଣ ଅଛି, ଯେଉଁ ସମସ୍ୟାକୁ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରୁନି, ବାରମ୍ବାର ଦାବି ହେଉଛି କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି, ଏବଂ ତାର କାରଣ କ'ଣ? ଆପଣ କ'ଣ ଅନୁଭବ କରୁଛନ୍ତି ଯେ କାହିଁକି ଏତେ ଅଣଦେଖା କରାହେଉଛି? ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଆପଣଙ୍କର ସହଯୋଗ ଲୋଡ଼ା ହେଉଛି, କିନ୍ତୁ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମସ୍ୟାର ସମାଧାନର ନାଁ ମଧ୍ୟ ଶୁଣାହେଉନି। ଆପଣ ଯେଉଁ କହିଲେ ସେଇଟା କଥା, ଆମର ଦେଖନ୍ତୁ ଫର୍ ଏକ୍ସାମ୍ପଲ୍, ମୁସଲିମ ମାଇନରିଟିରେ 4 ଅର୍ଗାନାଇଜେସନ୍ ଅଛି, ଗୋଟେ ହେଉଛି ୱାକଫ ବୋର୍ଡ, ଗୋଟେ ହେଉଛି ମଦ୍ରାସା ବୋର୍ଡ ଯୋଉଟାକି ମଦ୍ରାସା ଏଜୁକେସନ ଉପରେ ଗଭର୍ଣ୍ଣମେଣ୍ଟରେ ସେଇଟା ଅଛି, ଗୋଟେ ହେଉଛି ଆପଣ ଉର୍ଦ୍ଦୁ ଏକାଡେମୀ, ଆଉ ଗୋଟେ ହେଉଛି ହଜ୍ କମିଟି। ଆମେ ଯଦି ଆରମ୍ଭ କରିବା, ଫର୍ ଏକ୍ସାମ୍ପଲ୍ ହଜ୍ କମିଟି ଆରମ୍ଭ କରିବା, ଆର ମାସଠୁ ଲୋକମାନେ ହଜ୍ରେ ଯିବେ, ଏକଦମ ବର୍ଷେ ହେଲାଣି ହଜ୍ କମିଟିର ଟାଇମ୍ ଯୋଉ ଅଛି ସେଇଟା ଲାପ୍ସ କରିଗଲାଣି। ତାର ରୁଲ୍ କହୁଛି ଯେ 6 ମାସ ଆଗରୁ ବା 4 ମାସ ଆଗରୁ ନୂଆ କମିଟି ଗଠନ ହେଇଯିବା କଥା। ମୁଁ ଗୋଟେ ହାଇକୋର୍ଟରେ କେସ୍ ବି କରିଛି, ମୁଁ ନିଜେ କରିଛି, ଏପର୍ଯ୍ୟନ୍ତ ସରକାର ନୂଆ ହଜ୍ କମିଟି ଗଠନ କରିନାହାନ୍ତି। ସମସ୍ୟା ଗୁଡ଼ା ବହୁତ ଥିବ, କାରଣ ଲୋକମାନେ ଆମର 600 ଲୋକ ଖଣ୍ଡେ ଯିବେ ଥ୍ରୁ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଜ୍ କରିବା ପାଇଁ, ତାଙ୍କର ଅସୁବିଧା ସୁବିଧା କିଏ ବୁଝିବ? ହଜ୍ ହାଉସ୍ ବି ଏପର୍ଯ୍ୟନ୍ତ ମାନେ କନଷ୍ଟ୍ରକ୍ସନ୍ ହେଇନି, ଛୋଟ ଲ୍ୟାଣ୍ଡ ଦେଇଛନ୍ତି ସେଇଟା ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ହେଇନି। ତାପରେ ଆପଣ ଆସନ୍ତୁ ମଦ୍ରାସା ବୋର୍ଡକୁ, ଆସନ୍ତୁ ମଦ୍ରାସା ବୋର୍ଡରେ ମୁଁ ଫେରିବି, ଆପଣ ମଦ୍ରାସା ସମ୍ପର୍କିତ ଫେରିବି, ବର୍ତ୍ତମାନ ହାଉସ୍ କଥା ପଡ଼ିଛି, ସୁଲତା ମ୍ୟାଡ଼ାମ୍ ତାର ଜବାବ ଦେବେ ଯେ ସରକାର ଏହି ପ୍ରକ୍ରିୟା ଆରମ୍ଭ କରିଥିଲେ ଯେ କମ୍ସେ କମ୍ ମୁସଲିମ କମ୍ୟୁନିଟିକୁ ସନ୍ତୁଷ୍ଟ କରିବା ପାଇଁ ତଥା ମୁସଲିମ କମ୍ୟୁନିଟି ଉପରେ ସରକାରଙ୍କ ନଜର ତଥା ସରକାରଙ୍କର ଯେଉଁ ମନୋଭାବକୁ ପ୍ରତିପୋଷଣ କରିବା ପାଇଁ ସରକାର ପ୍ରତିବର୍ଷ 600ରୁ ଅଧିକ ଲୋକଙ୍କୁ ପଠାଇଥାନ୍ତି ହଜ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ କମିଟି ଗଠନ ହେଇପାରୁନି, ଲୋକ କେମିତି ଯିବେ ତାହା ବଡ଼ ସମସ୍ୟା ଘେରରେ ଅଛି। ବର୍ତ୍ତମାନ ଶ୍ରୀଯୁକ୍ତ ତନବୀର ବର୍ତ୍ତମାନ ହାଇକୋର୍ଟରେ କେସ୍ କରିଛନ୍ତି, ଏ ସବୁ ଘଟଣାକୁ ଯଦି ଦେଖିବା ଯେ କେବଳ ନିର୍ବାଚନ ବେଳେ ମନେ ପଡ଼େ ସରକାରଙ୍କର ସଂଖ୍ୟାଲଘୁ ଶ୍ରେଣୀ
ଲୋକଙ୍କ ଉପରେ ମୁଁ ତ କାଇଁ ଫିଲ୍ କରିପାରେନି ଯେ ନିର୍ବାଚନ ବେଳେ ଖାଲି ତାଙ୍କ ପାଇଁ କାମ କରାହୁଏ, ଅଲଗା ବେଳେ କରାଯାଏନି। ମଦ୍ରାସା ବୋର୍ଡ଼ରେ ବହୁତ କାମ ହେଉଛି। ମୁଁ ନିଜେ ଗୋଟେ ପଞ୍ଚାୟତକୁ ବିଲଙ୍ଗ୍ସ କରୁଛି ଯେଉଁଠି 85% ହେଉଛନ୍ତି ମୁସଲିମ୍ ପପୁଲେସନ୍। ଆମେ ତ କେବେ ଭାବୁନୁ ସରକାର ତାଙ୍କ ପାଇଁ କେଉଁଠୁ ଅଣଦେଖା କରୁଛନ୍ତି କୌଣସି ଜାଗାରେ। ଗୋଟେ ଯଦି ହଁ ଠିକ୍ ଅଛି କେସ୍ କରିଛନ୍ତି, ଯଦି ଡିଲେ ହେଇଛି ସେ ଅଲଗା କଥା, ତା ମାନେ ନୁହେଁ ଯେ ହଜ୍ କରିବାକୁ କିଏ ଯିବେନି। ଆମେ ବସିବା ଏଇଠି ଆଲୋଚନା କରିବା, ହଜ୍ କରିବାକୁ ଯିବା କଥା ଲୋକ ଯିବେ। ଆଗରୁ ଯେ ବର୍ତ୍ତମାନ ସୁଦ୍ଧା ସରକାର ଆଲୋଚନା ଗୋଟେ ଜିନିଷ କମିଟି ଗଠନ ହେଇପାରୁନି, ଆଲୋଚନା କମିଟି ଗଠନ ହେବା ପାଇଁ, କମିଟି ଗଠନ ହେବା ପାଇଁ ଆଲୋଚନାର କିଛି ଆବଶ୍ୟକତା ନାହିଁ। କମିଟି ମଧ୍ୟ ଗଠନ ହେବ, ଲୋକ ହଜ୍ କରିବାକୁ ମଧ୍ୟ ଯିବେ। ଗୋଟେ ଜିନିଷ ହେଉଛି ଆମେ ଯଦି ସବୁ ଜିନିଷଟାକୁ ଗୋଟେ ନେଗେଟିଭ୍ ସାଇଡ଼୍ କି ଟାଣିବା, ଏଇଟା ହେଉନି ସେଇଟା ହେଉନି। ମୁଁ ତ କେବେ ଆଗରୁ କିଛି ହେଉନଥିଲା, ଯାହା ହେଉଛି ବିଜୁ ଜନତା ଦଳ ଅସମୟ ରହୁଛି। ବିଜୁ ଜନତା ଦଳ ହେଲା ଏପରି ଏକ ଦଳ ଯିଏ ସିଏ କୌଣସି ମାନେ ସାମ୍ପ୍ରଦାୟିକବାଦକୁ କେବେ ପ୍ରଶ୍ରୟ ଦେଇନି। ତ ତା ଭିତରେ ଆଉ ଆପଣଙ୍କ ଏବେ ମାଇନୋରିଟି ସେଲ୍ ଇଏ ସେଲ୍ ସେଗୁଡ଼ାକ ସବୁ ଯଦି କହିବା, ଆମେ ଆମେ ଗୋଟେ ନିଜେ ଗୋଟେ ସାମ୍ପ୍ରଦାୟିକତାବାଦ ଭିତରକୁ ପଶିବା, କ୍ରିଏଟ୍ କରିବା। ଜେନେରାଲି ଯଦି ଦେଖାଯାଏ, ଯଦି କେଉଁ ଦଳ ସବୁ ସବୁ ଦଳକୁ ନେଇକି ସମସ୍ତଙ୍କୁ ନେଇକି ଚାଲୁଥାଏ, ସେ କେବଳ ହେଉଛନ୍ତି ବିଜୁ ଜନତା ଦଳ। କୌଣସି ଦିନ କୌଣସି ମାଇନୋରିଟି ଉପରେ କେବେ ମାନେ କୌଣସି ଇଏରେ ଅତ୍ୟାଚାର ହେଇଛି, କେଉଁଠି ଆଟାକ୍ ହେଇଛି, ବିଜୁ ଜନତା ଦଳ ସେଇଟା କରେଇ ଦେଇନି। ତ ଆଉ ଗୋଟେ ଜିନିଷ ବି ଆମେ ଦେଖିବା, ଆମେ କହିବା ଯେ ଇଦ୍ ମନା କରିବା, ଇଫତାର ପାର୍ଟି ମନା କରିବା, ତୁମେ ଯେଉଁଟା ଆଲୋଚନା କଲ, ଏଇଟା ହେଉଛି ଗୋଟେ ମୁଁ କହିବି ସମନ୍ୱୟ। କାହାର ମାନେ ଆମ ସମସ୍ତଙ୍କର ସମସ୍ତଙ୍କ ସାଙ୍ଗେ ସମନ୍ୱୟ ରହୁ। ମ୍ୟାଡାମ ଯଦି ରାଜ୍ୟର ମୁଖିଆ ଶୁଣ ଗୋଟେ ଜିନିଷ, ରାଜ୍ୟବାସୀଙ୍କର କଥା ଶୁଣିବେନି, ରାଜ୍ୟବାସୀଙ୍କର ସମସ୍ୟା ସମାଧାନ କରିବେ ନାହିଁ, ରାଜ୍ୟବାସୀଙ୍କ କଥା ଶୁଣୁଛି, କ୍ଷୋଭ ପ୍ରକାଶ କରିବା ଜନତାଙ୍କର ଅଧିକାର ଅଛି। ଆମେ ଯଦି ଶୁଣ ସୁନୀଲ, ଆମେ ଯଦି କହିବା ରାତାରାତି ରୋମ୍ ସହର ହେଇଯାଉ, ସେଟା ରୋମ୍ ସହର କୋଉଠି ରାତାରାତି ହେଇନି, ଯାହା ହେଇଛି ସେଟା ଟାଇମ ଲାଗିଛି। କେତେ ଦିନ ଟାଇମ ଲାଗିବ କାଇଁ, କେତେ 16 ବର୍ଷ ଭିତରେ କିଛି ହେଇନି। ଆପଣ ହିସାବ କରନ୍ତୁ ପଇସା କେତେ ଯାଉଛି ୱାକଫ ବୋର୍ଡକୁ, ପଇସା କେତେ ଯାଉଛି ଆପଣଙ୍କର ମଦ୍ରାସାକୁ, କେତେ ଯାଉଥିଲା ଆଗରୁ 16 ବର୍ଷ ପୂର୍ବରୁ, କେତେ ଡେଭଲପମେଣ୍ଟ ହେଇଛି, କେତେ ମଦ୍ରାସା ଖୋଲା ହେଉଛି, ଆପଣ ହିସାବ କରନ୍ତୁ, ମାଗନ୍ତୁ ଆର୍ଟିଏରେ ଦେଖିବେ। ଆପଣ 16 ବର୍ଷ ପୂର୍ବର ଜିନିଷ ଦେଖନ୍ତୁ, 16 ବର୍ଷ ପରର ଜିନିଷ ଦେଖନ୍ତୁ। ଆମେ ଯଦି କହିବା ଯେ ପୁରା ଏକଦମ 100% ଆମେ କରିଦେଲୁ, ଆମେ ତେବେ କେଉଁଠି ଦାବା କରିନୁ ଯେ ଆମେ 100% କରିଦେଇଛୁ। ନିଶ୍ଚିତ ଭାବରେ ସମୟ ଲାଗିବ, ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକତା। ଏଇ ଅସନ୍ତୋଷ ଆଜି ପୂର୍ବରୁ ବାହାରୁ ନଥିଲା, ଏବେ ଅସନ୍ତୋଷ କାହିଁକି? ଶୁଣ ଗୋଟେ ଜିନିଷ ହେଉଛି, ଯଦି ଆମେ ସବୁ ବା କହିଲେ ପ୍ରଥମରୁ, ଯଦି ଆମେ ଗୋଟେ ଜିନିଷକୁ ରାଜନୀତିକରଣ କରିବାକୁ ଚେଷ୍ଟା କରିବୁ, ଇଦ୍ କିମ୍ବା ଇଫତାର ପାର୍ଟି ଗୋଟେ ରାଜନୀତିକରଣ ନୁହେଁ। ତନବୀର ବାବୁ ରାଜନୀତି କରାଯାଉଛି, କହୁଛନ୍ତି ଯେ ସବୁ କିଛି ସମସ୍ୟାର ସମାଧାନ କରୁଛନ୍ତି ସରକାର, 16 ବର୍ଷ ହେଲା ପୂର୍ବରୁ ସରକାର ସମସ୍ୟାର ସମାଧାନ କରୁନଥିଲେ, ଜନତାଙ୍କ ଦୁଃଖ ଶୁଣୁନଥିଲେ, କିନ୍ତୁ ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହେଉଛି, ଟଙ୍କା ଆସୁଛି, ଆପଣ ଯାହା ଯାହା ଦାବି କରୁଛନ୍ତି ତାହା ପୂରଣ ହେଉଛି, କିନ୍ତୁ ପରେ ବି ଏ ଘଟଣାକୁ ଏକ ରାଜନୈତିକ ମୋଡ଼ ଦିଆହେଉଛି ବୋଲି ଅଭିଯୋଗ କରୁଛନ୍ତି ସେ ରାଜପଥ। ଆମେ ଦେଖିବା ଯେ ଷ୍ଟାଟିଷ୍ଟିକ୍ସରେ ଦେଖିବା ଯେ କ'ଣ ହେଇଛି କ'ଣ ନାହିଁ, ବୁଝିଲେ। ଆମେ ଗୋଟେ ସିମ୍ପଲ କଥାରେ ଯିବା, ଯଦି ଆମର 3% ମୁସଲିମ୍ ପପୁଲେସନ୍ ଅଛି, ଆମକୁ ମିନିମମ୍ 4-5 ଆମର ହକ୍ ହେଉଛି ଯେ ଆମକୁ ଆସେମ୍ବ୍ଲି ସିଟ୍ରେ ମିଳିବା ଦରକାର। କ'ଣ ବିଜୁ ଜନତା ଦଳ 5 ଜଣ ମୁସଲମାନଙ୍କୁ ଟିକେଟ୍ ଦେଇଛି କି? ଆଜି ଯାଏଁ ଦେଇନି, କୌଣସି ବର୍ଷରେ 3 ତାରିଖ ହମିଦ ହୁସେନ ଥିଲେ ବିଜୁ ଜନତା ଦଳର ମୁଖପାତ୍ର, ସେ ଛାଡ଼ି ଦେଇକିରି ସେ ତାକୁ ବି ଏଭଳି ଭାବେ ଅଣଦେଖା କରାଗଲା, ସେ ଛାଡ଼ି ଦେଇ ବି ଦଳ ରହିଲେ ନା। ଆଚ୍ଛା, ଯେଉଁମାନେ କେପେବୁଲ ଲୋକ ଥିଲେ, ଯେଉଁମାନେ କେପେବୁଲ ଲୋକ ଥିଲେ, ମୁଁ ତ ମାନେ ମୁଁ ପଲିଟିସିଆନ ନୁହେଁ, କିନ୍ତୁ ମୁଁ କହୁଛି ଫର ଏକ୍ସାମ୍ପଲ ଯେଉଁମାନେ ଟିକେଟ୍ ପାଇବାର ଯୋଗ୍ୟତା ତାଙ୍କର ଥିଲା, ଯେମିତି ମୁନ୍ନା ଖାଁ ହଉ କି ହୁସେନ ରବି ଗାନ୍ଧୀ ହଉ କି ହମିଦ ହୁସେନ ହଉ କି ଜଲିଲ ଭାଇ ହଉ, ଯେମିତି ଅଲଗା ଏମିତି ସବୁ ଲୋକ ଥିଲେ, ଏମାନଙ୍କୁ ବି ସେମାନେ ଟିକେଟ୍ ଦେଇନାହାନ୍ତି, ଯେଉଁମାନେ କି ଗୋଟେ ମାନେ ରିନାଉଣ୍ଡ ମତଲବ ଲୋକ ଏମାନେ ସବୁ ଅଛନ୍ତି। ତେବେ ଏମାନେ ଦେଖାଯାଏ ତେବେ କ'ଣ କେଉଁ ପ୍ରକାର, ଆପଣ ତ ଟିକେଟ୍ ଦେଲାବେଳକୁ ଆପଣ ଟିକେଟ୍ ଦେଉନାହାନ୍ତି, ଆପଣ ମାଇନୋରିଟି କମିଶନ ଗଠନ କରୁନାହାନ୍ତି, ଆପଣ ହଜ୍ କମିଟି ଆପଣ ତିଆରି କରୁନାହାନ୍ତି, ଯେଉଁଠି ହଜ୍ରେ ବର୍ତ୍ତମାନ ଲୋକ ଯିବା ପାଇଁ ସମୟ ଆସିଗଲାଣି, ମହିଳାମାନଙ୍କୁ ବି ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ। ତାପରେ ଆପଣଙ୍କର 2005ରୁ ଉର୍ଦ୍ଦୁ ଏକାଡେମୀରେ କୌଣସି ଲୋକକୁ ଏପର୍ଯ୍ୟନ୍ତ ଆୱାର୍ଡ ଦିଆଯାଇନି, ମାନେ ଆୱାର୍ଡ 100 ବର୍ଷ ଦେବା କଥା 2005ରୁ ଦିଆଯାଇନି, ମାନେ 11 ବର୍ଷ ହେଲେ ଦିଆଯାଇନି। 2 ବର୍ଷ ହେଲା ଉର୍ଦ୍ଦୁ କାଉନସିଲ ଯେଉଁଟାକି ଚିଫ୍ ମିନିଷ୍ଟର ହେଉଛନ୍ତି ତାର ପ୍ରେସିଡେଣ୍ଟ, ଏପର୍ଯ୍ୟନ୍ତ ତାର କାଉନସିଲର ଗଠନ ହେଇନି, କାଉନସିଲ ଏପର୍ଯ୍ୟନ୍ତ ଗଠନ ହେଇନି। ସେହିଭଳି ଆପଣ ୱାକଫ ବୋର୍ଡରେ ଷ୍ଟାଫ କ୍ରାଞ୍ଚ ଅଛି, ସେଟେଲମେଣ୍ଟ ଅଫିସର ଆଜି ନାହାନ୍ତି, 13,000 ଏକର ଜମି ୱାକଫ ବୋର୍ଡର ଅଛି ମାନେ, କିନ୍ତୁ କେଉଁଠି ଅଛି ତାର ମାନେ ରେକର୍ଡସ କେଉଁଠି ଅଛି, କାହା କାହା କବ୍ଜାରେ ଅଛି କିଏ ଜାଣିନାହାନ୍ତି। ତ ଆପଣ ଇଟ୍ ନିଡ୍ସ ଏ ବିଗ୍ ଟିମ୍, ଯେଉଁଟାକି ସେମାନେ ଯାଇକିରି ସେ ଇନକ୍ରୋଚ ମାନେ କିଏ କରିକି ରଖିଛନ୍ତି, ତାର ସରକାର ଗୋଟେ କାନୁନ ଅଛି ଯେ କଲେକ୍ଟରଙ୍କୁ କହିକିରି ସେ ପୋଲିସ ଦ୍ୱାରା ସେଗୁଡ଼ା ସବୁ ଇନକ୍ରୋଚର୍ସକୁ ମାନେ ହଟେଇବା କଥା। ସେଇ 13,000 ଏକର ଆସିଗଲେ ମୁସଲମାନ ମାନଙ୍କର ଯେତେ ସମସ୍ୟା ଅଛି ମୁଁ ଭାବୁଛି ସବୁ ଜାଗା ସଲ୍ଭ ହେଇଯିବ, କାରଣ 13,000 ଏକର ହେଉଛି ଗୋଟେ ବହୁତ ବଡ଼ ମାନେ ଜମି ଅଛି। କିନ୍ତୁ ସେ ହଜ୍ କମିଟିରେ ମାନେ ୱାକଫ ବୋର୍ଡରେ ଦେଖନ୍ତୁ ଷ୍ଟାଫ ନାହାନ୍ତି, ସେଟେଲମେଣ୍ଟ ଅଫିସର ନାହିଁ, ତାଙ୍କର ପ୍ରପର୍ଲି ବୋର୍ଡ ଗଠନ ହେଉନି। ଆଉ ବର୍ତ୍ତମାନ ଏମିତି ହେଇଛି
ଏଇ ଯେଉଁ ସବୁ ଯେତିକି କମିଟି ଅଛି, ଗୋଟେ ବିଜୁ ଜନତା ଦଳର ପଲିଟିକାଲ ରିହାବିଲେସନ ସେଣ୍ଟର, ମାନେ ଯେଉଁମାନେ ଅଛନ୍ତି ସେମାନେ କିଛି ଫର ସେମାନେ ମଦ୍ରାସା ବୋର୍ଡ ବିଷୟରେ କିଛି ଜାଣିନାହାନ୍ତି, ମଦ୍ରାସା ଏଜୁକେସନ ଜାଣିନାହାନ୍ତି, ବାବୁ ଅଛନ୍ତି ମାନେ ଅଛନ୍ତି ମାଇନୋରିଟି ଅଛନ୍ତି ବିଜୁ ଜନତା ଦଳ, ତାଙ୍କୁ ଗୋଟେ ମେମ୍ବରସିପ୍ ଦେଇଦେ, ସେ ତାଙ୍କ ଗୋଟେ ମାନେ ସେ ଖୁସି ହେଇଗଲେ, ବାବୁ ଆମର ହେଇଗଲେ ଜଣେ ମେମ୍ବର ମଦ୍ରାସା ବୋର୍ଡ, ମଦ୍ରାସା ବୋର୍ଡ କ'ଣ ସେ ଜାଣିନାହାନ୍ତି, ହାଇଜ୍ ୱାର୍କ ଅଫ୍ ଆକ୍ଟ କ'ଣ ରୁଲ୍ସ କ'ଣ ସେ ଜାଣିନାହାନ୍ତି, ଏଇଭଳିଆ ଲୋକଙ୍କୁ ସବୁ ସିଲେକ୍ଟ କରିକି ରଖା ହେଉଛି, ମାନେ ନା ଫର୍ ଦ ସେକ୍ ଅଫ୍ ନେମ୍ ତାଙ୍କୁ ମେମ୍ବର କରାଯାଉଛି, ଏଭଳିଆ ଲୋକ ଆସିବେ ମିଟିଂ ଆଟେଣ୍ଡ କରିବେ ଖାଇବେ ପଳେଇବେ, ସେମାନେ କିଛି ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ସେମାନେ ସବୁ ନଥିଲେ କି? ସେମାନେ କଣ ହୁସେନ ରବି ଗାନ୍ଧି ଆପଣଙ୍କୁ ଗୋଟେ ଜିନିଷ ହଉଛି, ମୁନା ଖାଁ ତ ଗୋଟେ ଚଳଚ୍ଚିତ୍ର ନିଗମରେ ଅଛନ୍ତି, ନାହିଁ କାହାକୁ କୋଉଠି ପଲିଟିକ୍ ଆମେ ଆମର କଣ ଆସେମ୍ବଲିରେ କୌଣସି ଜାଗାରେ ଆମର ରିଜର୍ଭେସନ ହେଇସାରିଲାଣି, କୋଉଠି ଲାଗୁ ହେଇଯାଇଛି କି ରିଜର୍ଭେସନ ଆମେ କରିବେ? ଗୁରୁତ୍ୱ ଦିଆଯାଉନି ବୋଲି କିଏ କହିବ? ଗୋଟେ ଗୁରୁତ୍ୱ ଦିଆଯାଉନି ବୋଲି କହିବାଟା ଆମେ ନିହାତି ଭୁଲ କଥା କହିବା। ଯୋଉ ଗୋଟେ ଜିନିଷ ହଉଛି, ନିଶ୍ଚିନ୍ତ ଭାବରେ ଯେତେବେଳେ ପାର୍ଟି ଟିକେଟ ଦିଏ, ପାର୍ଟି ସବୁର ୱିନେବିଲିଟି, ତାଙ୍କର ଇଚ୍ଛା ବିଜୁ ଜନତା ଦଳ ବହୁତ ଜିନିଷକୁ ସର୍ଭେ କରାଏ, ଯଦି ଯାହାର ୱିନେବିଲିଟି ଥିବ ତାକୁ ଟିକେଟ ଦିଏ, ତ ଏଇଟା ଗୋଟେ କିଛି ଖରାପ କଥା ବୋଲି ମୁଁ ଭାବିବିନି। ଯଦି ତାଙ୍କର ୱିନେବିଲିଟି ପସିବିଲିଟି ନଥିବ ସେ ତାଙ୍କୁ ଟିକେଟ ଦେଇନଥିବ, ଟିକେଟଟା ଆମେ ଦେଇ ଦେଇକିନା ଯଦି ଆମେ ଭାବିବୁ ୱିନେବିଲିଟି ନାହିଁ ସେଠି, ଆମେ ତାଙ୍କୁ ଟିକେଟ ଦେଲା ପରେ ସେ ହାରିବେ, ଆମେ ଟିକେଟ ଦବୁ କି କେବେ? ସେ ଦବୁନୁ, ଇଣ୍ଟେଲିଜେନ୍ସ ରିପୋର୍ଟ ତାଙ୍କ ଏଗେନ୍ଷ୍ଟରେ ଯଦି ଥିବ କହି ହେବନି। ଆମେ ନାଇଁ ନାଇଁ ମୁନା ଖାଁ କ'ଣ ନାହାନ୍ତି, ମୁନା ଖାଁକୁ ଅନେକ ଦିନ ଇପି କଲୁ, ଚେୟାରମ୍ୟାନ୍ କରିକି ରଖାଯାଇଥିଲା ମୁନା ଖାଁକୁ, ଏବେ ମଧ୍ୟ ଚଳଚ୍ଚିତ୍ର ନିଗମ କାହିଁକି ସନ୍ତୁଷ୍ଟି, ମାନେ ଜଣକୁ ଜଣେ ଜଣେ ଗୋଟେ ଜିନିଷ ହଉଛି ଦେଖ, ଯେ ଆମେ କହିବା କାମ କରୁନାହାନ୍ତି, ସବୁ କଥା କହିଲେ କେମିତି ହବ? ସବୁ କଥାଟା କହିଲେ କେମିତି ହବ? ଜମା ଭେଦଭାବ ସୃଷ୍ଟି ହଉନି, ମାଇନୋରିଟି କମିଶନ ସବୁ ଷ୍ଟେଟରେ ଗଠନ ହେଇଯାଇନି ତ? ଯେତେବେଳେ ଅଛି ସେଟା ଗୋଟେ କମ୍ପଲସରୀ ନାହିଁ। ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ ଯୋଉଠିକି ସଂଖ୍ୟାଲଘୁ ଲୋକଙ୍କୁ ମାନେ ଋଣ ଦିଆଯାଏ, ମାନେ ଡେଭଲପମେଣ୍ଟ, ସେଟା ବି ଆଜି ଫର୍ମେସନ ହେଇନି। ଆଉ ଆଚ୍ଛା, ସେ କହୁଛନ୍ତି ଯଦି ଆପଣ ଟିକେଟ ଭିନିବିଲିଟି କଥା କହୁଛନ୍ତି, ଆଚ୍ଛା ରାଜ୍ୟସଭା ପାଇଁ ବି ତ ଆପଣ କାହାକୁ ଗୋଟେ ଆଟଲିଷ୍ଟ ୱାନ୍ସ ଏ 16 ବର୍ଷ ଭିତରେ ଗୋଟେ ଲୋକକୁ ତ ଆପଣ ନୋମିନେଟ୍ କରିପାରିଥାନ୍ତେ ମୁସଲିମ। ଆପଣ ଭାବୁଛନ୍ତି ଯେ ଆମେ ଗୋଟେ ଜିନିଷ ହଉଛି, କମ୍ୟୁନିଟି ଆମେ କେବେ ତାଙ୍କୁ ଅଲଗା ଭାବିନୁ ଆମ ଠାରୁ, ଯେ ମାଇନୋରିଟି ସେଲ୍ କରିକି ତାଙ୍କୁ ଅଲଗା ଭେଦଭାବ ଆମେ ସୃଷ୍ଟି କରୁନୁ, ସେ ଯଦି ନିଜେ ନିଜେ ଚାହିଁବେ ଆମ ମାନଙ୍କ ଠୁ ଅଲଗା ହେଇକି ଭେଦଭାବ ସୃଷ୍ଟି କରିବାକୁ, ତାକୁ ଆମେ କଣ କରିବୁ? ଆମେ କଣ କରିପାରିବୁ? ଭେଦଭାବ ସୃଷ୍ଟି ଆମେ କାଇଁ କରିବୁ? ମଦ୍ରାସା ବୋର୍ଡ ର ବାଇଲ ନାହିଁ, ମଦ୍ରାସା ବୋର୍ଡ ର କୌଣସି ବାଇଲ ନାହିଁ। ଆଚ୍ଛା, ସେ ବାଇଲ ଆମେ ତିଆରି କରିକି ସରକାରଙ୍କ ପାଖକୁ ଦେଲୁ କି ଭାଇ ଏମିତି ଗୋଟେ ଆପଣ ରୁଲ୍ସ ଆଣ୍ଡ ରେଗୁଲେସନ ପଡ଼ିଲୁ, ସେ ବାଇଲ ଦିଆ ହେଇଛି, ସେ ପର୍ଯ୍ୟନ୍ତ ଆପ୍ରୁଭାଲ ତାର ହେଇନି, ସେ ପଡିଛି ବର୍ଷେ ହେଲା, ସେ ପଡିଛି କଥା କଥା। ତ ଏଇଭଳିଆ ମାନେ ଏତେ ନେଗ୍ଲେକ୍ଟ, ଆପଣ ଗୋଟେ ମଦ୍ରାସା ବୋର୍ଡ ଯୋଉଠିକି ଆପଣ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି ମାଟ୍ରିକ୍ରୁ ନେଇକରି ପିଜି ପର୍ଯ୍ୟନ୍ତ, ମାନେ ମଲବୀ ଆଲିମ ଫାଜିଲ ସବୁ ଆପଣ ଦେଉଛନ୍ତି, ୟାର କିଛି ମାନେ ରୁଲ୍ ରେଗୁଲେସନ ନାହିଁ, ତାର କିଛି ମାନେ ବାଇଲ ନାହିଁ, ଯିଏ ଆସିଲା ରହିଲା। ଆଉ କରପ୍ସନ ସେ ମୁଁ ନିଜେ ହାଇକୋର୍ଟର ବୋର୍ଡ, ଏବେ ବି ମୋର କେସ୍ ଚାଲିଛି ମଦ୍ରାସା ବୋର୍ଡ ଗଭର୍ଣ୍ଣମେଣ୍ଟ ଅଫିସର ଏଗେନ୍ଷ୍ଟରେ ମୋର କେସ୍ ଅଛି, ୱିଥ୍ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ, ଭିଜିଲାନ୍ସ ରିପୋର୍ଟ, କ୍ରାଇମ୍ ରିପୋର୍ଟ ଦେଇକରି ମୁଁ ଦେଲି ସରକାରଙ୍କୁ କି ଏଭଳିଆ ଅଫିସର ଏଗେନ୍ଷ୍ଟରେ ଆକ୍ସନ ନିଆଯାଉ, କୌଣସି ଆକ୍ସନ ନିଆଗଲାନି। ତ ଯଦି ଆମେ ଅଭିଯୋଗ କଲେ ବି ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ଦେଲେ ବି ଗଭର୍ଣ୍ଣମେଣ୍ଟର କ୍ରାଇମ୍ ବ୍ରାଞ୍ଚର ରିପୋର୍ଟ ଅଛି, ଭିଜିଲାନ୍ସ ରିପୋର୍ଟ ଅଛି, ତେବେ ବି ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ ସେଭଳିଆ ଅଫିସର ଉପରେ ନେଉନି। ପୁରା କରପ୍ସନରେ ମାନେ ସେ ଯେଉଁ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଆସିଲା ଦେନ ମଦ୍ରାସା ମଡର୍ଣ୍ଣାଇଜେସନ ସ୍କିମ୍ ଆସିଥିଲା, ଯେଉଁଠିକି ମଦ୍ରାସାରେ ସାଇନ୍ସ ଇଂଲିଶ ପାଠ ସବୁ ପଢ଼ା ହବ, ସେ ମାମଲାରେ କୋଟି କୋଟି ଟଙ୍କାର ମାନେ ଗୋଲମାଳ ସବୁ ହେଇଛି ନିଶ୍ଚିତ। ତ ଇଏ ଦେଖ ମଦ୍ରାସା ବୋର୍ଡ ହେଲା କି ହଜ୍ କମିଟି, ହଜ୍ କମିଟିର ତ ବେଶୀ ରୋଲ୍ ନାହିଁ, ଖାଲି ସେ ଆପଣଙ୍କର ଟୁ ଅର୍ଗାନାଇଜ୍ ଦି ହଜ୍ ଇନ୍ ୱାନ୍ସ ଇନ୍ ଇୟର୍, ବଟ୍ ମଦ୍ରାସା ବୋର୍ଡର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ୱାକଫ୍ ବୋର୍ଡର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି।
ଆଉ ଲାଙ୍ଗୁଏଜର ନେଇକରି ମାନେ ଆମର ସମସ୍ୟା ଅନେକ ରହିଛି, ସମସ୍ୟାର ସମାଧାନ ନାହିଁ, ଭେଦଭାବ ସୃଷ୍ଟି କରାହଉଛି। ଏ କଥା ଆପଣ ଅନୁଭବ କରୁଛନ୍ତି, ମୁସଲିମ କମ୍ୟୁନିଟି ଅନୁଭବ କରୁଛି, ମୁସଲିମ ଜନତା ଅନୁଭବ କରୁଛନ୍ତି, ଓଡ଼ିଶାରେ ରହୁଛନ୍ତି। ମ୍ୟାଡ଼ାମ ଯେତେବେଳେ ଦୂତି ଚାନ୍ଦ ଅଲମ୍ପିକକୁ ଯାଉଛନ୍ତି ସେତିକିବେଳେ ଓଡ଼ିଶାର ଲୋକ ଓଡ଼ିଆ ଲୋକ ଗର୍ବ କରୁଛନ୍ତି ଯେ ଦୂତି ଚାନ୍ଦ ଅଲମ୍ପିକ ଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମୁସଲିମ କମ୍ୟୁନିଟି ଅଛନ୍ତି, ମୁସଲମାନ ମାନେ ଅଛନ୍ତି ଓଡ଼ିଶାରେ, ଯେତେବେଳେ 16 ବର୍ଷ ହେଲା ସରକାର ଆପଣଙ୍କର ଅଛି, ସେଇ ମୁସଲିମ କମ୍ୟୁନିଟି ଆପଣଙ୍କ ସରକାରକୁ ଜିତେଇଛନ୍ତି, ସପୋର୍ଟ କରିଛନ୍ତି ଯେ କିଭଳି ଭାବେ ସମସ୍ୟାର ସମାଧାନ ହେବ, ଠିକ୍ ସେତିକିବେଳେ ତାଙ୍କ ଭିତରେ ମଧ୍ୟ ଆଶା ରହୁଛି ଯେ ଆମ କମ୍ୟୁନିଟି ପ୍ରତି ମଧ୍ୟ ବିଜୁ ଜନତା ଦଳ ସରକାର ତଥା ବିଜେଡ଼ିର ଅନୁକମ୍ପା ରହିବ ଏବଂ ଆମର ମଧ୍ୟ ନେତା ତିଆରି ହୋଇପାରିବେ। ନାଇଁ ନାଇଁ, ତାଙ୍କର ବହୁତ ଜାଗାରେ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ବହୁତ ପଞ୍ଚାୟତ ସ୍ତରରେ, ତ୍ରିସ୍ତରୀୟ ପଞ୍ଚାୟତରେ ବ୍ୟବସ୍ଥାରେ ମଧ୍ୟ ବହୁତ ନେତା ଅଛନ୍ତି, ନେତା ନାହାନ୍ତି ନୁହେଁ। ଆମର ମାଇନରିଟି ସେଲ୍ରେ ପ୍ରେସିଡେଣ୍ଟ ମାନେ ବି ରହୁଛନ୍ତି, ରହୁନାହାନ୍ତି ବୋଲି ନୁହେଁ। ଆମେ ଖାଲି କହିବା ଯେ ଜଣେ ଖାଲି MP ଆଉ MLA ହେଇଗଲେ ଯେ ହେଇଯିବ, ଶୁଣନ୍ତୁ ଗୋଟେ ଜିନିଷ ହେଉଛି, ମୁଁ ଯଦି ସେମିତି କହିବାକୁ ଯିବି, ଆମେ ଜେନେରାଲରେ ବି ବହୁତ ମହିଳାମାନେ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି, ସମସ୍ତଙ୍କୁ କ'ଣ ଟିକେଟ୍ ଦିଆଯାଉଛି? ପାର୍ଟି ସମସ୍ତଙ୍କ କୋଉଠି କୋଉଠି ନାହିଁ କୋଉଠି, ଆପଣ ମହିଳାଙ୍କ କଥା ଦେଖନ୍ତୁ, ଶୁଣନ୍ତୁ ମୁଁ କହୁଛି, ନାଇଁ ନାଇଁ ମୁସଲିମ କିଏ କହିଲା ଅଗ୍ରାଧିକାର ଦିଆଯାଉଛି? ଯୋଉଠି ଉଚ୍ଚ ପଦପଦବୀରେ ବସାଯାଇ ନାହିଁ, ଉଚ୍ଚ ଏମିତିରେ ଆମେ ଯଦି ଦେଖିବା, ଏଇଥିପାଇଁ ଯେ ସେମାନଙ୍କ ଭିତରେ କେହି ଆମେ ଡିନାଏ କରିପାରିବାନି, ସେମାନେ ପର୍ଦ୍ଦା ଭିତରେ ରହୁଥିଲେ, ତାଙ୍କ ସଂସ୍କୃତି ଅନୁସାରେ ସେମାନେ ବେଶୀ ବାହାରକୁ ଆସନ୍ତିନି, ଯେଉଁଥିପାଇଁ କି ସେମାନେ ଆଜି ଯେଉଁଥିପାଇଁ ହେଲେ ବି ପଛରେ ଟିକେ ଅଛନ୍ତି। ଆମେ ସେଇଟାକୁ ବି ଆମକୁ ଆଡମିଟ୍ କରିବା ପାଇଁ ପଡିବ, ଶିକ୍ଷା କ୍ଷେତ୍ର ହଉ, ମୁଁ ନିଜେ କହୁଛି ସମୟ ବଦଳୁଛି, ମୁଁ ମନା କରୁନି, ସମୟ ଧୀରେ ଧୀରେ ବଦଳୁଛି, ସମୟ ଏକାଦିନ ରାତାରାତି ବଦଳୁଛି। ନା, ଗୋଟେ ଜିନିଷ ଶୁଣୁଥିଲି ମୁଁ କହୁଛି, ଯେତେବେଳେ ମୁଁ ଦେଖିଛି ନିଜେ, ଯେତେବେଳେ ପିଲାମାନେ ମୁସଲିମ ଝିଅମାନେ ପାଠ ପଢିବା ପାଇଁ ଆସୁନଥିଲେ, ସରକାର କରନ୍ତିନି, ଆମେ ନିଜେ କରୁଛୁ, ମୁସଲିମ ଝିଅମାନେ ପାଠ ପଢିବାକୁ ଆସୁନି। ମୋର ଗୋଟେ ପଞ୍ଚାୟତ ଅଛି, ମୋ ପଞ୍ଚାୟତରେ କେବଳ ଝିଅମାନଙ୍କ ପାଇଁ ସ୍ପେଶାଲ ଗୋଟେ ସ୍କୁଲ କରାହେଲା, ଆଉ ପୁଅମାନଙ୍କ ପାଇଁ ସ୍ପେଶାଲ ସ୍କୁଲ କରାହେଲା ଅଲଗା, ଯେ ଏମିତି କୋଉଠି କୌଣସି ଜାଗା ନଥିବ, ଗୋଟେ ହାଇସ୍କୁଲ ଅଛି ଯେ ସେଠି କେବେ ଝିଅ ଯାଇପାରିବେନି, ଆମେ ସେଇଟା କରାହେଇଛି। ଯେ କ'ଣ ପାଇଁ ନା, ସେଠି ଯଦି ଝିଅ ଯିବେ ତାହେଲେ ହୁଏତ ଜେନେରାଲ ଆମରି କାଷ୍ଟର ବି, ଜେନେରାଲ କାଷ୍ଟର ଝିଅମାନେ ବି ଯଦି ଯିବେ, ହୁଏତ ସ୍କୁଲ ଚାଲିବନି, କରାଯାଉନି କାହିଁକି? ସେଇଟା ବହୁତ ଦିନରୁ ଡିସାଇଡ଼ ବି ହେଇଛି, କରା ବି ହେଇଛି, ଚାଲୁଛି ମଧ୍ୟ। ଯଦି ଆମେ ଭାବିବା କାହାକୁ ସାହାଯ୍ୟ ସହଯୋଗ କରିବାକୁ କରିପାରିବା। ଆଉ ଗୋଟେ ଜିନିଷ ମୁଁ ଦେଖିଛି ଯେ ସେମାନଙ୍କର ପିଲା ପାଠ ପଢିବାକୁ ଆସୁଥାନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା ସରକାର ଦେଉଛନ୍ତି, ଦେଉନାହାନ୍ତି, ମଦ୍ରାସାରେ ମଧ୍ୟ ଦେଉଛନ୍ତି, ଆପଣ ଜେନେରାଲ ସ୍କୁଲରେ ଯେଉଁ ତାଙ୍କ ପିଲାମାନେ ମଧ୍ୟ ଅଛନ୍ତି, ପ୍ରାଇମେରୀଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ, ସେଠି ମଧ୍ୟ ସେ ସବୁ ପ୍ରକାର ସୁବିଧା ପାଉଛନ୍ତି। ତା ଭିତରେ ବି ଦେଖିବେ ସେଠି ତାଙ୍କର, ସେ କେବେ ମାନେ ଡିନାଏ କରିପାରିବେନି ଭାଇନା, ଯେ ସେ ଡ୍ରପ୍ ଆଉଟ୍ ହେଉନାହାନ୍ତି ତା ଭିତରୁ, ଜେନେରାଲ କ୍ଲାସ୍ ପିଲାଙ୍କ ଠାରୁ ବେଶୀ ପରିମାଣରେ ପିଲା ତାଙ୍କର ଡ୍ରପ୍ ଆଉଟ୍। କାହିଁକି ନା, ଆମେ ଯଦି ସେଟାକୁ ଆଲୋଚନା କରିବା, ସେ ବହୁତ ବହୁତ ବଡ଼ ଜିନିଷ। ଆଜି ଯଦି ମଦ୍ରାସା ଏତେ ଖୋଲା ହଉଛି, ମଦ୍ରାସା ଯୋଉ ଚାଲୁ ନଥିଲା, ଗଣ୍ଡେ ମାନେ ପିଲାଙ୍କୁ ଖାଇବାକୁ ମିଳୁନଥିଲା, ମଦ୍ରାସାକୁ ଖାଇବାକୁ ଦିଆହଉଛି, ମଦ୍ରାସାରେ ପିଲାଙ୍କୁ ଇଏ ଦିଆହଉଛି, ମାନେ ସବୁ ପ୍ରକାର ସୁବିଧା ଦିଆହଉଛି, ସେତିକି ବି ହେଉନଥିଲା। ଆମେ କେବେ ବି କହିନୁ ଯେ ଆମେ ସବୁ ଜିନିଷ କରିଦେଇଛୁ, ଆମେ କହିଛୁ ଆମେ କରୁଛୁ ଆଉ କରିବୁ, ଆମେ ସବୁ ଜିନିଷ କରିଦେଇଛୁ। ଭେଦଭାବ ବିଜୁ ଜନତା ଦଳ କେବେ ବି ମାଇନୋରିଟି କମ୍ୟୁନିଟି ସାଙ୍ଗରେ ଭେଦଭାବ କରେ ନାହିଁ, କି କରିବ ନା, ତାହେଲେ ଭେଦଭାବ ମନୋଭାବ କାହିଁକି ତିଆରି ହେଉଛି ମୁସଲମାନମାନଙ୍କ ଭିତରେ? କେବେ ନୁହେଁ, ଏଇଟା ଯଦି କରାହବ ତାହେଲେ ମୁଁ କହିବି, ଯିଏ 16 ବର୍ଷ ହେଲା କାହାକୁ ବି ଆପଣ ଗୁରୁତ୍ୱ ଦେଇନାହାନ୍ତି, ସେଥିପାଇଁ ଅଭିଯୋଗ ଆସୁଛି। ବିଜୁ ଜନତା ଦଳ କେବେ ବି କୌଣସି ମାଇନୋରିଟି କମ୍ୟୁନିଟିରେ ଭେଦଭାବ କରିନି, କେବେ କରିନି, ତାହେଲେ ଅଭିଯୋଗ ମ୍ୟାଡାମ କାହିଁକି? ଯଦି ଗୋଟେ ଜିନିଷ ହଉଛି ଯେ ଯଦି ଗୋଟେ ଇଫତାର ପାର୍ଟି, ଇଦ, ରଜ, ଦୁର୍ଗା ପୂଜା, ହୋଲି, ଏସବୁ ମୁଁ ନିଜେ କହୁଛି, ନିଜେ ମୁସଲମାନ ପଞ୍ଚାୟତ ମୁସଲିମ କମ୍ୟୁନିଟି ଆସିଛି ସେଇ ପଞ୍ଚାୟତରେ, ମୁଁ ନିଜେ ସେଇ ପଞ୍ଚାୟତରେ ସରପଞ୍ଚ ହେଲେ, ମୁଁ ନିଜେ କାହିଁକି କରାହୁଏ ଯେ ନିଜ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହବ। ଏଠି ରାଜନୀତି
କାଇଁ କରା ହୁଏନି ହେଲା। ଆଉ ଗୋଟେ ଜିନିଷ ଯଦି ଆମେ ଭାବିବା ୟା ଦ୍ୱାରା ମତେ ଯଦି ୟା ଦ୍ୱାରା ମତେ ଯଦି ଡାକିବନି ସୁନିଲ ତା ଘରକୁ ଇନଭାଇଟ୍ କରିବନି ଭାଇଚାରା ବଢ଼େଇବନି ମୁଁ ତ ସୁନିଲ କି ଦୁଇଟା ଚାପଡ଼ା ମାରିପାରିବିନି ମୁଁ କିଛି ଅସୁବିଧା ନାହିଁ ମୁଁ କିଛି ଆମ ଭିତରେ ଆରେ ଶୁଣକି ରାଜ୍ୟର ମୁଖିଆ ହେଲେ ବି ଯଦି ତମେ ଭାଇଚାରା କିଏ ଅଟକଉଛି ନବୀନ ପଟ୍ଟନାୟକ କହିଲେ ମତେ କହିବି ମୁସଲମାନ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ସଂଖ୍ୟା ଲଘୁର ସବୁ ଜାଗାରେ ମେଡିକାଲ ଗ୍ରାଉଣ୍ଡରେ ହେଲ୍ଥ ଡିପାର୍ଟମେଣ୍ଟରେ ଦେଖିବା ଷ୍ଟାଫ୍ ସର୍ଟେଜ୍ ଅଛନ୍ତି ବହୁତ ଜାଗାରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି ଆମର ନୂଆ ରିକ୍ରୁଟମେଣ୍ଟ ଯୋଉ ଅନୁସାରେ ହଉଛି ଧୀରେ ଧୀରେ ସେଇ ଅନୁସାରେ ଷ୍ଟାଫ୍ ରିଟାୟାରମେଣ୍ଟ ଅଧିକା ହଉଛି ତ ଗୋଟେ ଜିନିଷ ହଉଛି ଆମକୁ ସବୁ ଜିନିଷ ଦେଖିବାକୁ ପଡେ ଆମେ କହିବା କେବଳ ମୁସଲମାନ ମାନଙ୍କୁ ଦିଆଯାଉ ବ୍ରେକ୍ ପରେ ସ୍ୱାଗତ। ବିଜୁ ଜନତା ଦଳ ସରକାରରେ ସଂଖ୍ୟାଲଘୁଙ୍କୁ ଅଣଦେଖା ଆମେ ଆଲୋଚନା କରୁଛନ୍ତି, ଯିବା ପରବର୍ତ୍ତୀ ଆଲୋଚନାକୁ। ସୁଯୁକ୍ତ ତନ୍ମୀର, ବ୍ରେକ୍ ପୂର୍ବରୁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ଯେଉଁ ସରକାରୀ ଯୋଜନା ଅଛି, ବାସ୍ତବରେ ସେ ସରକାରୀ ଯୋଜନା ମୁସଲିମ କମ୍ୟୁନିଟିଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ଏଠି ଦେଖନ୍ତୁ, ଯେତିକି ଯୋଜନା ଅଛି ମାଇନରିଟି ପାଇଁ, ସେଟା ବୋଧ 99% ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ, ଯେଉଁଟାକି ଇମ୍ପ୍ଲିମେଣ୍ଟ ହୁଏ ଥ୍ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତା ଦେହରେ କଣ୍ଟ୍ରିବ୍ୟୁସନ୍ 5% 10% ଥାରଥାଏ, ଯେଉଁ ରୁଲ୍ ହେଇଛି ମାନେ। ଏଇ ଯେଉଁ ସ୍କିମ୍ ଗୁଡ଼ା ଅଛି, ୟାକୁ ବି ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ସେ ଭଲ କରି ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଆପଣ ଯଦି ଗୋଟେ ଡିଷ୍ଟ୍ରିକ୍ଟ ୱେଲ୍ଫେୟାର୍ ଅଫିସର୍ ପାଖକୁ ଯିବେ, ଆପଣ ଯାଇକି ଗୋଟେ ଏନି ଗୋଟେ ଟେଷ୍ଟ କରନ୍ତି, ଯାଇକି ପଚାରିବେ ଯେ ମାଇନରିଟିମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ସ୍କିମ୍ ଅଛି, ଆଉ କେତିକି ପିଲା ଆପଣଙ୍କ ଷ୍ଟେଟ୍ରୁ ଆସିକି ଆପ୍ଲାଏ କରିଛନ୍ତି ଆଉ କେତେଜଣ ପାଇଛନ୍ତି, ସେ ୱେଲ୍ଫେୟାର୍ ଅଫିସର କିଛି ଷ୍ଟାଟିଷ୍ଟିକ୍ ଦେଇପାରିବେ ଆମେ କେତେ ଜଣ ଯାଇକି ପଚାରି ସାରିଛୁ। ତ ଏଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ୱେଲ୍ଫେୟାର୍ ଅଫିସର ମାନେ ଅଛନ୍ତି, ଏମାନେ କେୟାରଲେସ୍ ଅଛନ୍ତି, ତାଙ୍କର ମାନେ ତାଙ୍କର ମାନେ ଇଏ ପ୍ରତି ସେମାନେ ଜମା ସିରିୟସ୍ ନୁହନ୍ତି, କ'ଣ ସ୍କିମ୍ ଅଛି, କ'ଣ ଆସିଛି, କେତିକି ଇମ୍ପ୍ଲିମେଣ୍ଟ ହେଉଛି, କେତିକି ନ ହେଉଛି, କିଏ ଆପ୍ଲାଏ କରିଛନ୍ତି, ତ ଜେନେରାଲ୍ ପବ୍ଲିକ୍ କେମିତି ଜାଣିବ? ଆଚ୍ଛା, ଆଜିକାଲି ସବୁ ଅନଲାଇନ୍ ବି ସିଷ୍ଟମ୍ ହେଇଗଲାଣି, ଯେଉଁଠି ଗାଁ ଗହଳିର ଲୋକମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ବି ବହୁତ ମାନେ ଅସୁବିଧା ହେଉଛି। ଆଚ୍ଛା, ୱେଲ୍ଫେୟାର୍ ଡିପାର୍ଟମେଣ୍ଟରେ କେଉଁଠି ଅଛି ନା? ସେକ୍ରେଟେରୀ ଭିତରେ ଅଛି, କୌଣସି ସ୍ୱତନ୍ତ୍ର ମାଇନରିଟି ଡିପାର୍ଟମେଣ୍ଟ ନାହିଁ। ଏ ୱେଲ୍ଫେୟାର୍ ଡିପାର୍ଟମେଣ୍ଟରେ ପ୍ରପର୍ ଅଫିସର ବି କିଏ ନାହାନ୍ତି, ସେ ଗୋଟେ କାହା ଗୋଟେ ଆଡ଼ିସନାଲ୍ ଚାର୍ଜ ଦେଇଛି କି ତମେ ବି ମାଇନରିଟି କଥା ସେଇଟା ବୁଝିବ। ସେଠି କ'ଣ ହେଉଛି ନା, ଲୋକ କିଛି ଆମେ ବୁଝିବାର ଅଛି, କିଏ ଆପ୍ଲାଏ କରିଛି ସ୍କଲାରସିପ୍ କି ପାଇନି, ସେ ସେକ୍ରେଟେରୀ ଭିତରେ ତ ଆଜ୍ଞା ସେ ପଶିପାରିବନି, ସେ ବୁଝିବ କ'ଣ ଯାଇକି? ଆପଣଙ୍କ ସେକ୍ରେଟେରୀ ଭିତରେ କିଏ ଯାଇପାରିବ? ଇଟ୍ ଇସ୍ ନଟ୍ ଇଜି ଫର୍ ଅର୍ଡିନାରୀ ପର୍ସନ୍ ଟୁ ଏଣ୍ଟର୍ ଦି ସେକ୍ରେଟେରୀ। ତ ଏଠି ଜଣାପଡ଼ୁଛି ଯାହା ସ୍କିମ୍ ଆସି ତାକୁ ପ୍ରପର୍ଲି ଆଡ଼ଭର୍ଟାଇଜମେଣ୍ଟ ତାର ହେଉନି, ଯଦି ଆଡ଼ଭର୍ଟାଇଜମେଣ୍ଟ ବି ହେଉଛି ତାର ଇମ୍ପ୍ଲିମେଣ୍ଟେସନ୍ ହେଉନି, ତାର ମନିଟର କରିବା ପାଇଁ ବି ଷ୍ଟାଫ୍ ନାହାନ୍ତି କି ସେ ଲୋକ ସେ ଯାଏଁ ପହଞ୍ଚି ବି ପାରୁନାହାନ୍ତି। କାହାକୁ ଯାଇକି ଆମେ ଅଭିଯୋଗ କରିବୁ? କେଉଁଠୁ କହିବୁ? ୱେଲ୍ଫେୟାର୍ ଅଫିସର ପାଖକୁ ଗଲାବେଳକୁ ସେ କହୁଛି ଡିଷ୍ଟ୍ରିକ୍ଟ ୱେଲ୍ଫେୟାର୍ ଅଫିସର, ସେ କହୁଛି ତା ପାଖରେ କିଛି ଇନଫର୍ମେସନ୍ ନାହିଁ। ଆପଣ ମୋତେ ସ୍ପଷ୍ଟ ଜବାବ ରଖନ୍ତୁ ଯେ ମୁସଲିମ କମ୍ୟୁନିଟି ଭିତରେ ଗରିବ ସୀମାରେଖା ତଳେ ପାଖାପାଖି ରାଜ୍ୟରେ କେତେ ପରିବାର ଅଛନ୍ତି? ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ମୁଁ ଯାହା ଜାଣିଛି, ଆରାଉଣ୍ଡ 70% ଲିଭ୍ ବିଲୋ ଦି ପଭର୍ଟି ଲାଇନ୍, 7 out of 3% ମାନେ ଆମର 15 lakhs ପପୁଲେସନ୍, ଫର ଏକ୍ସାମ୍ପଲ୍ ମୁସଲିମ୍ ପପୁଲେସନ୍ 15 lakhs, ତା ଭିତରେ 70% ହେଉଛନ୍ତି ମାନେ ବିଲୋ ପଭର୍ଟି ଲାଇନ୍। ତ ବିଲୋ ପଭର୍ଟି ଲାଇନ୍ ଯେଉଁ ଲୋକ ଅଛନ୍ତି ତାକୁ ଏତେ ଇଜିଲି ଲିଫ୍ଟ କରିବା ଏତେ ସହଜ ନୁହେଁ, ଦେ ନିଡ୍ ଅଲ୍ ଟାଇପ୍ ଅଫ୍ ସପୋର୍ଟ ଆଣ୍ଡ ହେଲ୍ପ ଫ୍ରମ୍ ଅଲ୍ ମାନେ। ତ ଏଇଟା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, କିଛି ଯାହା ବି ସ୍କିମ୍ ଆମର ଯେଉଁ ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ପ୍ରପର୍ଲି ମାନେ ଇମ୍ପ୍ଲିମେଣ୍ଟ କରୁନି, ଆଉ ଯାହା ଇନଫର୍ମେସନ୍ ଅଛି ସେଟା ପ୍ରପର୍ଲି ଲୋକ ଯାଏଁ ପହଞ୍ଚି ପାରୁନି। ଆମର ପୁରା ଲେଖା ହେଇକି ଅଛି ଯେ ଖ୍ରୀଷ୍ଟିଆନ ମାନଙ୍କୁ ଏତିକି ସ୍କଲାରସିପ୍ ଦିଆଯିବ, ମୁସଲମାନଙ୍କୁ ଏତିକି ଯିବ, ଶିଖ୍ ଏତିକି ଦିଆଯିବ, କାହିଁକିନା ସେ ଆକର୍ଡିଂ ଟୁ ଦି ପପୁଲେସନ୍ ସେମାନେ ପରସେଣ୍ଟେଜ୍ ଡିଭାଇଡ଼୍ କରିକି ସେମାନେ
ଷ୍ଟାଟିଷ୍ଟିକ୍ସ ବାହାର କରିଛନ୍ତି ଏକଦମ କିନ୍ତୁ ସେଇଟା ୱେଲଫେୟାର ଡିପାର୍ଟମେଣ୍ଟ ଯେମିତି ଆପଣ କହିଲେ ସେ ୱେଲଫେୟାର ଡିପାର୍ଟମେଣ୍ଟ ପ୍ରପର ଅଫିସର କିଏ ଗୋଟେ ନାହିଁ ସେ ଆଡିସନାଲ ଚାର୍ଜ ଜଣଙ୍କୁ ଦେଇ ଦିଆଯାଇଛି ତ ସେମାନେ ତାକୁ ପ୍ରପର ସେମାନେ କହୁଛନ୍ତି ଆମ ପାଖରେ ଅନେକ କାମ ଅଛି ଫେର ଆଉ ଗୋଟେ ଆଡିସନାଲ କାମ ଦେଇଦେଲା ଆମକୁ ସ୍ୱୟଂ ମିଳିଲାମେ କରିବୁ ନା ଆଉ ତ ଏଭଳି ଯେଉଁ କେୟାରଲେସ୍ ଆଟିଚ୍ୟୁଡ୍ ଅଛି ଯେଉଁଠିକି ମାନେ ପ୍ରପରଲି ଟେକ୍ କେୟାର ହେଉନି ତ କେମିତି ଆପଣଙ୍କର ଇନଫର୍ମେସନ ଗୁଡ଼ା ଲୋକଙ୍କୁ ପହଞ୍ଚିପାରିବ କେମିତି ଲୋକ ମାନେ ଡେଭଲପମେଣ୍ଟ ମାନେ ପ୍ରତ୍ୟେକ ଅଞ୍ଚଳରେ ସ୍ଥାନୀୟ ବିଧାୟକ ଅଛନ୍ତି ମନ୍ତ୍ରୀ ଅଛନ୍ତି ଏଣେ ବାରମ୍ବାର ଅଭିଯୋଗ ହେଇଛି ନା ନା ଅସନ୍ତୋଷ ଆଜିର ନା ବହୁତ ପୂର୍ବ ଆଜିର ନୁହେଁ ଏଇଟା ମାନେ ବହୁତ ପୂର୍ବରୁ ଅଛି ଆଉ ମୁଁ ତ ନିଜେ ମାନେ 12 ବର୍ଷ ହେଲା ମୁଁ ବାହାରିଥିଲି 12 ବର୍ଷ ହେଲା ମୁଁ ନିଜେ ଆସିକି ବର୍ତ୍ତମାନ ଆକ୍ଟିଭ୍ ଯେମିତି ମୁଁ କହିଲି ମୋର 2-2 ହାଇକୋର୍ଟରେ କେସ୍ ଚାଲିଛି ବର୍ତ୍ତମାନ ତେବେ ମୁଁ ଦେଖୁଛି ସରକାର ଯେଉଁ ଅଛି କିଛି ସେମାନେ କୌଣସି ମାନେ ଦେ ଆର୍ ନଟ୍ ସିରିୟସ୍ନେସ୍ ଆକ୍ସନ୍ ପ୍ରମ୍ପ୍ଟ ଆକ୍ସନ୍ ଜମା ନେଉନାହାନ୍ତି ଏଭ୍ରିଥିଙ୍ଗ ଇଜ୍ ମାନେ ଗୋଟେ କ୍ୟାଲସ୍ ୱେରେ ମାନେ ମାନେ ଚାଲିଛି ଏଇ ଦେଖୁନାହାନ୍ତି ଏ ହଜ୍ କମିଟି ପାଇଁ ବି ଯେଉଁ ମୁଁ କେସ୍ଟା କରିଦେଲି ଯେଉଁଟାକି ମାନେ ବର୍ଷେ ତଳେ ଗଠନ ହେଇଯିବା କଥା ଏପର୍ଯ୍ୟନ୍ତ ସେମାନେ ଗଠନ କରୁନାହାନ୍ତି ବଟ୍ କ୍ୟାନ୍ ବି ଡୁ ଆୱାର୍ଡ଼ ସେମାନେ ଆୱାର୍ଡ଼ ସେରିମାନି ଆପଣଙ୍କର ଉର୍ଦ୍ଦୁ ଏକାଡେମୀରେ ଆୱାର୍ଡ଼ ଦିଆଯାଇନି 2005 11 ବର୍ଷ ହେଲା କାହାକୁ ଆୱାର୍ଡ଼ ଦିଆଯାଇନି ସେ କାଉନସିଲ୍ ଗଠନ ହେଉନି ତ କ'ଣ କରିପାରିବେ ଆମେ ତ ଆମେ କହିବୁ ଲେଖିକି ଦେବୁ କହିବୁ ଯଦି ବାକି କାମ ସେଟା ସରକାରଙ୍କ ଓକେ ମ୍ୟାଡ଼ାମ୍ ପ୍ରଶ୍ନ ନମ୍ବର 1 ସାଧାରଣ ଯୋଜନା ଯେଉଁ ରହିଛି ଯେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ ସରକାରୀ ଯୋଜନା ସେ ଯୋଜନା ମଧ୍ୟ ମୁସଲିମ କମ୍ୟୁନିଟି ପାଖରେ ପହଞ୍ଚୁନାହିଁ ଠିକ୍ ଭାବେ ଏ ଅଭିଯୋଗ ଆସୁଛି ଦ୍ୱିତୀୟ କଥା ହେଉଛି ଯେ ବାରମ୍ବାର ଅଭିଯୋଗ ହେଉଛି ବିଭିନ୍ନ ପ୍ରସଙ୍ଗରେ ଯେଉଁ ଯେଉଁ ପ୍ରସଙ୍ଗ କଥା ଶ୍ରୀଯୁକ୍ତ ତନବୀର କହିଲେ ସେ ପ୍ରସଙ୍ଗରେ ସରକାରଙ୍କର ଯେଉଁ ଆନ୍ତରିକତା ଅଛି ଯାହାକୁ ନେଇ ଯେଉଁ କଥା କହୁଥିଲେ ୱେଲଫେୟାର ଡିପାର୍ଟମେଣ୍ଟ କଥା ଯେ କିଭଳି ଭାବେ ଜଣେ ସଚିବାଳୟ ଭିତରକୁ ଯିବ ଏବଂ ତାର କାମ କରିବ କିଭଳି ଭାବେ ସରକାର ସେ ପ୍ରସଙ୍ଗକୁ ଅତି ଗୁରୁତ୍ୱର ଭାବେ ନେଉଛନ୍ତି ଏଥିରୁ ପୁରା ସ୍ପଷ୍ଟ ହେଉଛି ଗୋଟେ ଜିନିଷ ହେଉଛି ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି ସେଇଟା କେଉଁଠି ଆମେ ଡିସ୍କ୍ରିମିନେସନ୍ କରିକି ରଖିନୁ ଯେ ମାଇନରିଟି ସେଲ୍ ପାଇଁ ଅଲଗା ଅଛି ଜେନେରାଲ ପିପୁଲ୍ଙ୍କ ପାଇଁ ଅଲଗା ଅଛି କି ଟ୍ରାଇବାଲ ପିପୁଲ୍ଙ୍କ ପାଇଁ ଅଲଗା ଅଛି ବରଂ ଟ୍ରାଇବାଲ ପିପୁଲ୍ଙ୍କର ଯେହେତୁ ଟ୍ରାଇବାଲ ଏରିଆରେ ସେମାନଙ୍କ ପାଇଁ କିଛି ଅଲଗା ଯୋଜନା ଅଛି କିନ୍ତୁ ଆମେ ଜେନେରାଲ ଲୋକଙ୍କ ସାଙ୍ଗରେ ତାଙ୍କୁ ମଧ୍ୟ ରଖିଛୁ ତାଙ୍କର ସ୍ପେଶାଲ ଯେଉଁଗୁଡ଼ାକ କ୍ୟାଟାଗୋରି ଅଛି ତା ଛଡ଼ା ମଧ୍ୟ ସେ ଜେନେରାଲ କ୍ୟାଟାଗୋରି ଭିତରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଉଛି କାହିଁକି ନା ଆପଣ ଦେଖନ୍ତୁ ମାନେ ଗୋଟେ IOI ହାଉସ୍ ହେଲା ଆପଣଙ୍କ ରାସନ କାର୍ଡ଼ ହେଲା ଆପଣଙ୍କର ମାନେ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନାର ଚାଉଳ ହେଲା ରାସ୍ତା ହେଲା ଆପଣଙ୍କର ଯାହା ଇଭିନ୍ ଇଫ୍ ଆମେ ଯଦି ଆମର ଶ୍ମଶାନକୁ ମଧ୍ୟ ପଇସା ଦେଉଛୁ ତାଙ୍କର କବରସ୍ଥାନକୁ ମଧ୍ୟ ପଇସା ଦେଉଛୁ ସେମିତି ନାହିଁ ଆମେ ମୁଁ ଗୋଟେ କଥା କହିଲି ଆମେ ଯଦି ନିଜେ ନ ଦେଖିବା ତଳ ସ୍ତରକୁ ନ ଯିବା ପଞ୍ଚାୟତ ଲେବୁଲ୍କୁ ନ ଯିବା ସେମାନେ ତାଙ୍କୁ ଦିଆଯାଉଛି କି ନାହିଁ ଆମେ ମଧ୍ୟ ଜଜ୍ କରିପାରିବାନି ଏଠି ବସିକି ସୋସିଆଲ ୱେଲଫେୟାର ସେକ୍ସନରେ ତାଙ୍କର ଯେଉଁଗୁଡ଼ା ସେ କହୁଛନ୍ତି କାହିଁକି 11 ବର୍ଷ ହେଲାଣି ଦିଆଯାଇନି ଉର୍ଦ୍ଦୁ ଏରେ ଆୱାର୍ଡ଼ ତା'ର କ'ଣ ଲାକୁନା ଅଛି ଏଇଟା ମୁଁ ମଧ୍ୟ ଜାଣିନି ଠିକ୍ସେ ଯେଉଁଟା ଜାଣିନି ମୁଁ ସେ ବିଷୟରେ ଆଲୋଚନା କରିବାକୁ ଜାଣିନି କ'ଣ ଥିବ ଯଦି ମୁଁ ଜାଣିଥାନ୍ତି ନିଶ୍ଚୟ ମୁଁ ସେଇଟା କହିଥାନ୍ତି ଯଦି ଆମେ କହିବା ଯେ ମୁଁ କହିଲି ଯେ ଷ୍ଟାଫ୍ର ସର୍ଟେଜ୍ ଅଛି ଏଇଟା ଆମେ ଅଧା ବହୁତ ଜାଗାରେ ଅଛି ଆମେ ସବୁ ସେକ୍ଟର ଅଛି କେବଳ ଆପଣଙ୍କ ସେକ୍ଟର ଅଛି ବୋଲିକି ନୁହେଁ କି ଆପଣ ମାଇନରିଟି ସେଲ୍କୁ ବିଲଙ୍ଗ କରୁଛନ୍ତି ବୋଲିକି ନୁହେଁ ଆମେ ଜେନେରାଲ ଲୋକ ମଧ୍ୟ ବହୁତ ଜାଗାରେ ବହୁତ କାମରେ ମଧ୍ୟ ଆମେ ଦରକାର ପଡ଼ିଲେ ଅସୁବିଧା ହଇରାଣର ସମ୍ମୁଖୀନ ହେଉଛୁ ଆଉ ଗୋଟେ ଜିନିଷ ହେଉଛି ଆଜିକାଲି ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ଆପଣଙ୍କ ସେକ୍ରେଟେରିଏଟ୍ ଆସିବା କିଛି ଆବଶ୍ୟକତା ନାହିଁ ଯଦି ବି ସେକ୍ରେଟେରିଏଟ୍ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କୁ ପାସ୍ ଇସ୍ୟୁ ହେଉଛି ଜେନେରାଲରେ ପାସ୍ ଇସ୍ୟୁ ହେଉଛି ସେମିତି ନାହିଁ ଯେ ତାଙ୍କୁ ପାସ୍ ବି ମଧ୍ୟ ଇସ୍ୟୁ ହେଉନି ହଁ ନିଶ୍ଚିନ୍ତ ଭାବରେ ଗୋଟେ ସାଧାରଣ ଲୋକ ଗୋଟେ ଗାଁରୁ ଆସିଥିବା ଲୋକ ସେ ଜାଣିନଥିବ କିନ୍ତୁ ଯେଉଁମାନେ ଜାଣିଛନ୍ତି ଯେଉଁମାନେ ଧରନ୍ତୁ ଲିଡ୍ କରୁଛନ୍ତି ତାଙ୍କ କମ୍ୟୁନିଟିକୁ ଯଦି ସେମାନେ ଆପଣ ଯେମିତି ଧରନ୍ତୁ 10 କେସ୍ କରିପାରୁଛନ୍ତି 2 କେସ୍ କରିପାରୁଛନ୍ତି ଆପଣ ବି ତ ଚାହିଁଲେ ସେମାନଙ୍କୁ ଗୋଟେ କମ୍ୟୁନିଟି ଭଳିଆ ଗୋଟେ ମାନେ ଇଏ କରିକି ଲିଡରସିପ୍ ନେଇକି ତାଙ୍କୁ ହେଲ୍ପ ବି କରିପାରିବେ ସେଇଟା ବି ନୁହଁ କିନ୍ତୁ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଆହୁରି କରିବାର ଆବଶ୍ୟକତା ଅଛି ଏଇଟା ମୁଁ ମଧ୍ୟ ଆଡମିଟ୍ କରିଛି ସରକାର ମଧ୍ୟ ଆଡମିଟ୍ କରିବେ ଯେ ଆମେ କହିନୁ ଯେ ଆମେ ରାତାରାତି ସବୁ କାମ ସମସ୍ତଙ୍କ ପାଇଁ କରିଦେଇଛୁ ଡେଭଲପମେଣ୍ଟ କାମ ହେଉଛି ତାଙ୍କ ପାଇଁ ମଧ୍ୟ ଯେଉଁ ସୋସିଆଲ ମାନେ ସେକ୍ଟରରେ ଯେତିକି କାମ ହେବା କଥା ଯେତେ ପ୍ରକାରର ଯେଉଁ ସବୁ ସରକାରଙ୍କର ଯୋଜନା ଅଛି ହେଉଛି ଆଉ ଗୋଟେ କଥା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ଆମେ ପଇସା ଦେଉନୁ ମୁଁ ଗୋଟିଏ କଥା ଭାଇନାଙ୍କୁ କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେଉଁଠି ଟଙ୍କା ଗଛ ଲଗା ହେଇନି ଫଳ ହେଇନି ଚାଷ ହେଉନି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା'ର ନିଜସ୍ୱ ପଇସାରେ ସେ କାମ କରୁଛି ଆମଠୁ ଟ୍ୟାକ୍ସ ନେଉଛନ୍ତି ଆମଠୁ ଭ୍ୟାଟ୍ ନେଉଛନ୍ତି ଆମଠୁ ଡିଫରେଣ୍ଟ ଟାଇପ୍ରେ ପଇସା ନେଉଛନ୍ତି ତା ଦେହରେ ସେ ଆମକୁ ଦେଉଛନ୍ତି ତାଙ୍କର ଆମଠୁ ନେଉଛନ୍ତି ତାଙ୍କର ଆମେ ସବୁ ଷ୍ଟେଟ୍ ମାନେ ତାଙ୍କୁ ଦେଉଛୁ ତାଙ୍କର କିଛି ନିଜସ୍ୱ କିଛି ନାହିଁ ତ ଷ୍ଟେଟ୍ ଦେଉଛୁ ସେ ଷ୍ଟେଟ୍କୁ ଫେରାଉଛନ୍ତି ତ ସେଇଟା କ'ଣଟା ଅଛି ଫେଡେରାଲ ଷ୍ଟ୍ରକ୍ଚର୍ରେ ସଂଘୀୟ ବ୍ୟବସ୍ଥାରେ ସେଣ୍ଟର ଷ୍ଟେଟ୍ ପାଇଁ କରିବନି ଲୋକଙ୍କ ପାଇଁ କରିବନି କରିବ କିଏ
तो आमर जी मैचिंग सार जो कहते आम से देचु जब 5% कहते देचु 10% कहते देचु जो जगार 40% आज कहते दौचु दौन बोल कि नुहे आम भागर जहाँ मैचिंग सार पड़े आम दौचु आपड़ी कहे सेंट्रल गवर्नमेंट करूँ स्टेट गवर्नमेंट करनी दैट कैन आडमिटेड तेणु आम निश्चिंत भाव देखा कौटी ना कौटी आम कम करने को चेष्टा करूँ मध्य हाँ आम पूरा 100% करूँ करने मना मध्य करूँ धीरे धीरे करुचु आम जब शुण आज जदि आम कह 60 वर्ष नहीं नहीं 60 वर्ष सरकार 60 वर्ष स्वाधीनता पर एत दिन स्वाधीनता पर जब 16 वर्ष को आम देखुचे बाकी विगत वर्ष भितर तो अलग लोक बहुत दिन राजनीति करते ओडिशा को भी करते केन्द्र सरकार केन्द्र भी करते तो कौन करते माइनोरीटी मानी तार भी तो उत्तर रखा दरकार कौन करते सेपरेट स्कीम कौन करते जदि बिजु जनता दल करनी बिजु जनता दल प्रश्न आपण को करछो आमे तो करूचु आमे तो निश्चिंत करूचु आ करबा को बंदे माने सेतिक बंदे आज देखो जो आज अलग मुसलमान भाई मान को खुशी करबा पाए और जीवा पाए आपण कमिटी गठन कले जे प्रति वर्ष 600 मुसलमान भाई माने हज जीवे हज जाउ हज हज मते पठो आज देखो आमे सेपरेट स्कीम टोटल आमो जनरल कास्ट पे किछ करिनु कल आमे जहा करछु मिलित भाबरे तांको संगेरे नेके करछु आमे भाबिछु सी आमो आमो मानक भितर अंश आम अलग करूँ गोटे जिन आज कल जो पर जो डिक्लेयर है जे स्कॉलरशिप जो पिला माने हायर एजुकेशन पढ़ाप चाहिए 1% इंटरेस्ट पैसा दिया हम 500 कोटी टंका राज्य सरकार खर्च करेंगे से माइनोरीटी सेल्फ ना से केवल जनरल कास्ट जो मैंने रोचे से तो सेटा कोड अलग कोठी हला सरकार भीतर अलग कोट काई आमे काई डिस्क्रिमिनेशन सृष्टि करबा मु तो बुझी परुनी डिस्क्रिमिनेशन कथा इटे नै एटा के होछि कि यदि संविधान रे अछि कि माइनॉरिटीज हैव गॉट ऑल देयर राइट्स टू प्रॉपर माने प्रैक्टिस देयर रिलीजन एंड टू प्रोटेक्ट देयर लैंग्वेज हमे सेही कथा कहू छी हमे यदि देखु छी कोठी गोटे लोक दुर्बल जे हमे आदिवासी लोक को कि शूल का शूल ड्राइव को काई के हेल्प करू कारण से माने जनरल देखा होछि कि तांकर जे स्टैंडर्ड ऑफ लिविंग अछि इट इज कंपेयर्ड टू अदर कास्ट से माने मन तळ रछन सेते तांको दे नीड एक्स्ट्रा सपोर्ट एंड हेल्प सिमिलरली हमे देखु छी वर्तमान हमर जे सचार कमिटी रिपोर्ट ऑलरेडी कहि सार छी जे मुस्लिम मानकर जे कंडीशन है कि इज मोर वर्स देन माने शूल कास्ट एंड शूल ड्राइव तो दे नीड्स माने प्रॉपर माने सपोर्ट ते सपोर्ट नबे से उठि परबे जदि माने गोटे मूल निवासी अछंती हमरे हमरे भाई माने भौनी माने मान अछंती तो तांकु जदि माने सरकार हेल्प करले इस बार उठि परबे आ तांकर अवस्था ही खराब अछि करकि सचार कमिटी रिपोर्ट ऑलरेडी कइ सारे ते आमे काहे कि आम कहू छी सेंट्रल गवर्नमेंट स्कीम जाउ छी मु पछारे जाउ छी जे स्टेट गवर्नमेंट रो किछि स्पेशल स्कीम अछि कि जे 45 लाख माने मु खाली मुसलमान को समस्त में कहू छी किछि स्कीम अछि कि माने फॉर द डेवलपमेंट ऑफ ऑफ दिस पीपल माइनॉरिटीज में स्टेट गवर्नमेंट किछि स्कीम अछि कि सेंट्रल गवर्नमेंट रे त जे आछि स्कॉलरशिप आछि कि हमर द फाइनेंस डेवलपमेंट कॉर्पोरेशन ने अपन लोक माने वंचित हे गेल सिदर माने लोन पेवर कना ओडिसा माइनॉरिटी फाइनेंस डेवलपमेंट कॉर्पोरेशन नै एटी नै माइनॉरिटी कमीशन त होची फॉर जा किछि प्रॉब्लम हेले सडे कहबे किंतु फाइनेंस कॉर्पोरेशन त हमर नै तो कमी आपड़ा बिजनेस करने लोन पाइबे जो अलग अलग स्टेट मानक स्पेशल कॉर्पोरेशन निश्चिंत अनेक समस्या रही मैडम नहीं नहीं गोटे कथा हूँ मत कह सुनील जे सरकार आज पर्यटन कौन कर आम मान गोटे स्पेशल योजना कौट भेदभाव सृष्टि गोटे जिन आम मानी गोटे कि गोटे जिन सुरक्षा दृष्टि कि जो कहते माइनॉरिटी सुरक्षा है कि आम जेटा है जो भाई कहते आम कौन असुरक्षित रखी पर्यटन कौटी सुरक्षा देनु तांको कोडे माने हिनमनता सृष्टि करा हिची कोट अलगा अलगा रखा हिची गोटे इकोनॉमिक डेवलपमेंट इकोनॉमिक आमे आपन को कोन संगरे नेके चलिनु इकोनॉमिक आपन सुनो दो आपन जदी आपन को पिला अप्लाई करछि आम पिला अप्लाई करछि सेम जगह रे आमे कोन आपन को सेठी काढी दे के आम पिला को दे दउछु नहीं नहीं सिकदा नै मो काढी दे मो आपन मो सपोर्ट मो को गुरुत्व भी दिया जाउछ नै नै गुरुत्व भी दिया जाउछ नै दिया जाउनी बोली कहबे नै आमे निश्चित गोटे जिनिस होछि आमे कहबो आमे कहबो गरीब सीमा रेखा तळे अछि जिनिस होछि आमे कहबो गोटे जिनिस देखो हज कमिटी हज जो 600 लोक व्यवस्था करा हला नहीं गोटे फैसिलिटीज में गोटे जिन जो फैसिलिटीज भी दिया हूँ के हिंदू जो मैंने तीर्थ कर फैसिलिटीज दि जाऊँगी
ମ୍ୟାଡ଼ାମ୍ ସୁଲତା ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଡାକିବି, ସୁତ ତନବୀର ଆପଣ ମଧ୍ୟ ରହିବେ, କିନ୍ତୁ ଆଉ ଗୋଟେ ବଡ଼ ବିତର୍କର ଆବଶ୍ୟକତା ରହିଛି, ଯେଉଁଟାକି ସମସ୍ତ କମ୍ୟୁନିଟି ରହିବାର ଆବଶ୍ୟକତା ରହିଛି, ଯେ କ'ଣ ସମସ୍ୟା ରହିଛି ବାସ୍ତବରେ, ସେ ସମସ୍ୟାକୁ ବିଜୁ ଜନତା ଦଳ ସରକାର କେତେ ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।